ଆଜ୍ଞା ମା ମାନେ ଆଜି ତ ବ୍ରତ କରୁଥିବେ। ବ୍ରତ ଯେତେବେଳେ ବ୍ରତ କରୁଛନ୍ତି ରାତି 4ଟାରୁ ଗୁରୁବାର ରାତି 4ଟାରୁ 12ଟା ପର୍ଯ୍ୟନ୍ତ ସେଇ ଏତିକି ସମୟ ଭିତରେ ମହାଲକ୍ଷ୍ମୀ ତୁମକୁ ପରୀକ୍ଷା କରିପାରନ୍ତି। କାରଣ ପ୍ରତି ପୂଜାରେ ଯେକୌଣସି ପର୍ବପର୍ବାଣୀରେ ଆପଣଙ୍କ ଘରେ ଯେକୌଣସି ପୂଜା ସେଲିବ୍ରେଟ୍ ହୁଏ ସେତେବେଳେ ଭଗବାନ ହୁଅନ୍ତୁ କି ମା ହୁଅନ୍ତୁ ସେମାନେ ତମକୁ ପରୀକ୍ଷା କରିପାରନ୍ତି। ଯଦି ସେଇ ପରୀକ୍ଷାରେ ଆପଣ ସଫଳ ହେଇପାରିଲେ ଜାଣିବ ଯେ ଆପଣଙ୍କର ଫଳ ସୁନିଶ୍ଚିତ ଆପଣଙ୍କୁ ମିଳିବ। ପ୍ରତିଟି ପାଦ ଷ୍ଟେପରେ ଆପଣଙ୍କୁ ପରୀକ୍ଷା କରିବେ ଭଗବାନ। ସ୍ୱାମୀ ଦ୍ୱାରା ହଉ, ପଡ଼ିଶା ମାନଙ୍କ ଦ୍ୱାରା ହଉ, ପିଲା ଛୁଆମାନଙ୍କ ଦ୍ୱାରା ହଉ, ଯେକୌଣସି ମାଧ୍ୟମରେ ଆପଣ ସେଥିପାଇଁ ସଜାଗ ରୁହନ୍ତୁ। ବୁଝିପାରିଲେ? ସବୁବେଳେ ଭକ୍ତ ଭଗବାନ